ନମସ୍କାର ଫ୍ରେଣ୍ଡସ୍, ମୁଁ ରାନୁ। ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କିଛି ଦିନ ହେଲା ତ ବ୍ଲଗ୍ ହିଁ ବନ୍ଦ ହେଇଯାଇଥିଲା, ତ ଦେହ ହିଁ ଭଲ ନଥିଲା, ଏବେ ବି ମଧ୍ୟ ସେମିତି ଭଲ ନାହିଁ। ତ ଆପଣମାନେ ବହୁତ ଭଲରେ ଥାନ୍ତୁ, ଏବେ ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କ ଦେହ ସେମିତି ଖରାପ ହେଉଥିବ, ଆପଣମାନେ ବହୁତ ଭଲରେ ହିଁ ଥାନ୍ତୁ। ତ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଯେଉଁ ଦୁର୍ଗା ପୂଜା ହେଇଥିଲା, ତ ସେଥିରେ ବାସୁଳିଙ୍କର ଆସିବ ଘଟ, ତ ମାଙ୍କର ମା ବାସୁଳିଙ୍କର ଯେଉଁ ଉଡ଼ାଯାତ୍ରା ହୁଏ ସେଟା ହେଲା ମା ବାସୁଳିଙ୍କର ଉଡ଼ାଯାତ୍ରା। ତ ସେଥିରେ ମା ବାସୁଳିଙ୍କର ପାଞ୍ଚଟା ଘଟ ମାନେ କଳସ ହିଁ ଆସେ ବୁଡ଼ା ହେଇକି ପାଞ୍ଚ ଜାଗାରୁ। ତ ଏଇଟା ହିଁ କାଲି ରାତିରେ 12:30 ଗୋଟେ ଟାଇମ୍ରେ କଳସ ହିଁ ଆସିଥିଲା। ତ ଏଇସବୁ କଳସ ଯେତେବେଳେ ଆସେ ବହୁତ ରାତିରେ ହିଁ ଆସେ, ତ ଏଇ କଳସ ହିଁ କାଲି ମେନ୍ କଳସ ମାଆଙ୍କର, ମାନେ ଯେମିତି ପୂର୍ବରୁ କୁହନ୍ତି ଯେ ଏଇଟା ହିଁ ମା ଆସନ୍ତି, ମା ବାସୁଳି ହିଁ ଏଇ କଳସରେ ଆସିଥାନ୍ତି। ଆଉ କାଲି ସେ ସିଧା ସିଧା ଗଲାବେଳେ ରାସ୍ତାରେ ଯେଉଁମାନଙ୍କ ସବୁ ଘର ପଡ଼େ, ତ ସେଇଠି ସେ ଭୋଗ ଖାଇକି ଯାଆନ୍ତି। ତ ଆମ ଘରକୁ ଆସିଥିଲା, କେମିତି ହିଁ ସେମାନେ ସବୁ ଭକ୍ତା ଯେଉଁମାନେ ଉଡ଼ିବେ, ତ ସେ କେତେ ଅଛନ୍ତି, ତ ଆଜି ଆପଣମାନେ ଦେଖିଦିଅନ୍ତୁ ଏଇ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ, ଏମିତି ଚ୍ୟାନେଲ୍କୁ ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲ୍କୁ ସପୋର୍ଟ କରିଥାନ୍ତୁ। ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯାହା ବି ଭିଡ଼ିଓ ପୋଷ୍ଟ ହେବ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ ଆଉ ଦେଖି ବି ପାରିବେ। ମୋ ସହିତ ମୋ ପରିବାର ସହିତ ଆପଣମାନେ ଯୋଡ଼ି ହେଇ ରହିଯିବେ। ତ ଚ୍ୟାନେଲ୍ ଦେଖିସାରିଲା ପରେ, ଆଜିର ବ୍ଲଗ୍ ଭିଡ଼ିଓ ଦେଖିସାରିଲା ପରେ ନିହାତି ଲାଇକ୍ କରିବେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ ଆଜି ଯେଉଁ ଆମର ଆସିବେ ମା ବାସୁଳି, ତାଙ୍କର ଆସିବ ଦଲ୍କି ଘଟ ଗୋଟେ ଅଛି, ତ ସେଟା ଯେଉଁ ମେନ୍ ସେଇ ଘଟ ଆସିବ, ତ ସେଥିପାଇଁ ଦେଖନ୍ତୁ ଏ ହେଲା ଆପଣମାନେ ଜାଣିଥିବେ ଫୁଲ, ହେଲା ତରାଟ ହିଁ ଫୁଲ। ଏଇ ଫୁଲରେ ମୁଁ ତିନିଟା କରିବି ମାନେ ମାଳ, ତ ମାଳ ଯେମିତି କହିଲା ଭଳିଆ ସେ କିନ୍ତୁ ଏଇ କଞ୍ଚିରେ ହବ, ଯେଉଁ ଆମର କାଠି ବୋଲି କୁହନ୍ତି ନଡ଼ିଆର କଞ୍ଚି, ତ ଏଇଟା ମୁଁ ଚାଲନ୍ତୁ କେମିତି କରୁଛି। ଏଇଟା ଦେଖନ୍ତୁ କେତେ ସରୁ କିଣା କରିଛି, ତାକୁ ଛୁରୀରେ କାଟି କେତେ ପତଳା କରିଛି। ଏଇଟା ହିଁ ସେ ଯେଉଁ ଦଲ୍କି ଘଟା ଆସିବ, ଯେଉଁ ତାଙ୍କର ଯେ କଳସ ଯେଉଁ ଦେଉରୀ କଳସ, ଏଟା ହେଲା ମେନ୍ ବାସୁଳିଙ୍କର କଳସ ହିଁ ଆସେ। ତ ସେ କଳସ ଯେଉଁ ମୁଣ୍ଡରେ ସେ ସେଇଟା ତ ଦେଖାଯାଏନି, ଆପଣମାନେ ଆଜି ଦେଖିବେ ସେଟା ଟୋଟାଲି ହିଁ ଆପଣମାନଙ୍କୁ ଦେଖାଯିବନି। ତ ଯଦି ଲାଇଟ୍ ଟିକେ କମ୍ ହଉଥିବ କାହିଁକିନା ଟିଭି ସେପଟେ ଚାଲିଛି, ତ ମୁଁ ଏ ରୁମ୍ରେ ହିଁ କରୁଛି। ଆଉ ଫୁଲ ଗୁଡ଼ିଆ ଟିକେ ହଇରାଣ କରିବ, ଦେଖିଦିଅନ୍ତୁ କେମିତି ମାଳ କରେ। ଦେଖନ୍ତୁ ଏମିତି ହବ, ଏଇଟା ହିଁ ତାଙ୍କ ମୁଣ୍ଡରେ ଖୋସା ଯିବ। ଆଉ ଏଇ ଦିନ ତ ମାଙ୍କର ମାନେ ଯୋଉ ଏଇ ଜିନିଷ ବହୁତ ପ୍ରିୟ, ଏଇ ଫୁଲଟା ହିଁ ତାଙ୍କ ବହୁତ ପ୍ରିୟ, ଆଉ ସବୁ ଫୁଲ ତାଙ୍କ ପାଖରେ ଲାଗିପାରେ, ଏଇ ଫୁଲଟା ହିଁ ଲାଗେ ବହୁତ ପ୍ରିୟ ତାଙ୍କର। ଆଉ ଆଜି ବି ଆପଣମାନେ ଦେଖିବେ ବ୍ଲଗ୍, କାଲି ହିଁ ସେ ଆଜି ଆସିବ ଯୋଉ ଦଲ୍କି ଘଟ, ସେ ସିଧା ସିଧା ହିଁ ଯାଏ ସେ ଘଟ। ଦେଖନ୍ତୁ ଏଇଟା ହେଲା ଧୂପ, ଆଉ ଏଇ ଯୋଉ କହୁଥିଲି ସ୍ପେଶାଲ ଫୁଲ ଯୋଉଟା ମୁଁ ଗୁନ୍ଥିଛି ମାଙ୍କ ମଥାରେ ଦିଆହବ, ଦେଖନ୍ତୁ ସେ କେତେ ନତନତ ହୁଏ ଧୋଇଲା ମାନେ, ଏଇଟା ହିଁ ତାଙ୍କ ମୁଣ୍ଡରେ ଖୋସା ଯିବ, ହଲିବ ବହୁତ ସୁନ୍ଦର ଲାଗେ। ଏତିକି କଦଳୀ ଏସବୁ ଭୋଗ ଅଛି, କାଲିର ଭୋଗ ଆଉ ଯାହା ଅଛି କାଲି ଆପଣମାନଙ୍କୁ ଦେଖାଯିବ, ଆଜିର ଭୋଗ ମାଙ୍କ ପାଇଁ ଏହା।